ଥିବ ମୋ ଅନ୍ତରର ଦୁଃଖ କାହାକୁ କିଏ ବୁଝିବ? କଣ ଖାଇବି, କାହିଁକି ଖାଇବି, ଆଉ କୋଉ ଖୁସି ପାଇଁ ମୁଁ ଖାଇବି? ଏ ମା, ତମେ ମାନେ ହେଉଛ ମୋର ପୁଅ ବୋହୂ। ଗରୁଙ୍କ ଭଳି ଗୋଟାଏ ଖାଇବାକୁ ଦେଇ ମତେ ଚାକରଙ୍କ ଭଳି କଟେଇ ଚାଲିଛ। ଏସବୁ କଣ ଠିକ ହେଉଛି ରେ ମା? ଏସବୁ କଣ ଠିକ ହଉଛି? ବସି ବସି ଖାଇବା ଆସିବା କାଉଠୁ? ଆରେ ତୁ ଏ କଥା କହୁଛୁ? ତୁ ଏ କଥା କହୁଛୁ ରେ ଆଲୋକ? ଆରେ ତୁ ମୋର ସେଇ ପୁଅ ନା ରେ, ତୁ ମୋର ସେଇ ପୁଅ ନା ଯାହାକୁ ନିଜ ପେଟରୁ କାଟି ମୁଁ ଖାଇବାକୁ ଦଉଥିଲି। ହାଡ଼ ଭଙ୍ଗା ପରିଶ୍ରମ କରି ମୁଣ୍ଡ ଧାରକୁ ତୁଣ୍ଡରେ ମାରି ଯାହାକୁ ପାଠ ପଢ଼େଇ ମଣିଷ କରିଥିଲି। ତୁମର ସେଇ ପୁଅ ନା ରେ ଆଲୋକ? ଏ ଆଲୋକ, ମୁଁ ତ ପାଇଁ କଣ ନ କରିଛି, କଣ ନ କରିଛି ତ ପାଇଁ? ବାପାକୁ ନମସ୍କାର କରି ସମୁଦି ମୁଁ ଏଇଠି କଲି। ସମୁଦି, ଇଏ ପ୍ରତ୍ୟେକ ପିଲାମାନଙ୍କର ବାପା ମା ଯାହା କରନ୍ତି ତାଙ୍କ ପିଲାମାନଙ୍କ ପାଇଁ ତମେ ମଧ୍ୟ ଠିକ ବାବୁକୁ ଶିଖା ପାଇଁ, ତୋ ପାଇଁ, ପାଠ ପଢି ବଡ଼ ମଣିଷ କରିବା ପାଇଁ। ଭାଇ ତୁ ପାଠ ପଢି ବଡ଼ ଚାକିରି କରି ବୋଲି ଏଇ ବା ଦିନଟେ ହରଭଙ୍ଗା ପରିଶ୍ରମ କରି ଏଇ ଦେଖୁନୁ ସେ କେବେ ଝଡ଼ି ଯାଇଛି। ତୁ ଜାଣିଛୁ ଭାଇ, ତୁ ପାଠ ପଢି ବଡ଼ ଅଫିସର ବୋଲି ଏଇ ବା ଆମ ଭାଇ ପଢି ଦିଟାକୁ ଅଧ୍ୟାପକ ରଖିଦେଇଛି। ଆଉ ପାଠ ପଢି ବଡ଼ ଚାକିରି କରି ବୋଲି ଏଇ ବାଟା ଆମ 7 ବର୍ଷ ଭିଟାମିଟି ଘରକ ଆଜି ବନ୍ଧା ପକେଇ ଦେଇଛି। ସେସବୁ ମୁକୁଳିବା କଣ ତୋ ଧର୍ମ ନୁହଁ? अरे भूत बापा एमाने कोने तारो भाई भौणी आमे तीन जण घर बारंडारे बसी पखाळ भात आलू सिझा खाउथिला। तू तो स्त्री को घर भीतर को नहीं माछ मांस खाई कंटा गुड़ा अब आगो को फोपाड़ुछु। एसबु कटी केउची आलो, एसबु कण ठीक होउची।
ଅଫିସରୁ ଫେରିଲା ପରେ ଏ ସବୁ ବାକ୍ୟ କଥା ଶୁଣିବା ପାଇଁ ମୋତେ